ଏହି ଭିଡିଓରେ ଆଜି ଆମେ ଜାଣିବା ଟ୍ରାଫିକ ନିୟମ କ'ଣ, ଏହା କ'ଣ ପାଇଁ ଆମ ପାଇଁ ଜରୁରୀ। ଚାଲନ୍ତୁ ଜାଣିବା ଟ୍ରାଫିକ ନିୟମ ବିଷୟରେ। ଟ୍ରାଫିକ ନିୟମ ମାନବ ଜୀବନର ସୁରକ୍ଷା ପାଇଁ ବହୁତ ଦରକାରୀ। ଏହି ନିୟମ ମାନେ ରାସ୍ତା ଉପରେ ଶୃଙ୍ଖଳା ଏବଂ ଶାନ୍ତି ବଜାୟ ରଖିବାରେ ସାହାଯ୍ୟ କରେ। ଭାରତରେ ପ୍ରଥମ ଟ୍ରାଫିକ ନିୟମ 1914 ମସିହାରେ ମୁମ୍ବାଇ ସହରରେ ଲାଗୁ ହୋଇଥିଲା। ଆଜି ଏହି ନିୟମଗୁଡ଼ିକ ଅତ୍ୟଧିକ ଆବଶ୍ୟକ, କାରଣ ପ୍ରତିଦିନ ହଜାର ହଜାର ଦୁର୍ଘଟଣା ଘଟୁଛି। ମୋଟରସାଇକେଲ ଚଲାଉଥିବା ବେଳେ ହେଲମେଟ ଏବଂ ଗାଡ଼ି ଚଲାଉଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ଅନିବାର୍ଯ୍ୟ। ଏହି ନିୟମ ଭଙ୍ଗ କଲେ ଦଣ୍ଡ ଏବଂ ଚାଲାଣ ହେବା ସହ ଜୀବନ ହାନି ମଧ୍ୟ ହୋଇପାରେ। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଟ୍ରାଫିକ ନିୟମ ମାନିଲେ ଆମେ ଆମ ଜୀବନକୁ ନିଜେ ସୁରକ୍ଷିତ ରଖିପାରିବା ସହ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ରକ୍ଷା କରିପାରିବୁ। ଟ୍ରାଫିକ ଲାଇଟ୍ ହେଉଛି ଗାଡ଼ି ଓ ଲୋକମାନଙ୍କ ରାସ୍ତା ଚଳାଚଳ ନିୟନ୍ତ୍ରଣ କରିବା ପାଇଁ ଦିଆଯାଇଥିବା ତିନିଟି ରଙ୍ଗର ଆଲୋକ ସଂକେତ। ଏଥିରେ ଲାଲ, ହଳଦିଆ ଓ ଶାଗୁଆ ରଙ୍ଗ ଥାଏ। ଲାଲ ଆଲୋକ ଆସିଲେ ଗାଡ଼ିକୁ ଥମ୍ବାଇବା ଦରକାର। ଏହା ଚଳାଚଳ ବନ୍ଦ ଦେଖାଏ। ହଳଦିଆ ଆଲୋକ ଦେଖିଲେ ଗାଡ଼ିକୁ ଧୀରେ ଧୀରେ ରୋକିବାକୁ କିମ୍ବା ଚଳାଚଳ ପାଇଁ ପ୍ରସ୍ତୁତ ହେବା ଦରକାର। ଶାଗୁଆ ଆଲୋକ ଆସିଲେ ମାତ୍ର ଗାଡ଼ିକୁ ଆଗକୁ ଚଲାଇବା ଅନୁମତି ମିଳେ। ଏହି ଟ୍ରାଫିକ ଲାଇଟ୍ ନିୟମ ଅନୁସରଣ କରିଲେ ରାସ୍ତା ଦୁର୍ଘଟଣା ହ୍ରାସ ପାଇପାରିବ ଏବଂ ଗାଡ଼ି ଚଳାଚଳ ଶୃଙ୍ଖଳା ଓ ଶାନ୍ତି ରହିବ। ଆମ ସମସ୍ତଙ୍କୁ ଏହି ଟ୍ରାଫିକ ନିୟମ ସଚେତନ ଭାବରେ ମାନି ଚାଲିବା ଉଚିତ।